ଋଷିପୁତ୍ରେ ମାଆଙ୍କ ଦର୍ଶନ ପାଇଲ। ଶ୍ରୀ ଶ୍ରୀ କଳାରୁଦ୍ରମଣି ଭଜୟ। ଏ ଘୋର କଳିରେ କାଳିକା ଦର୍ଶନ ହିଁ ସାର, ମାଆଙ୍କ ରୂପ ଏତେ ଭୟଙ୍କର। ଅଗ୍ନି ଦଣ୍ଡନାଚ ମାଆ କାଳିକାଙ୍କ ତାଣ୍ଡବ। ନମସ୍କାର ଦର୍ଶକ ବନ୍ଧୁ, ପାଟ୍ରାପଲ୍ଲୀ ଦଣ୍ଡନାଚ, ଓମ୍ ଶ୍ରୀ କାଳିକାୟ ନମଃ। ଦର୍ଶକ ବନ୍ଧୁ, ଅଗ୍ନିଦଣ୍ଡ ଖେଳିବା ସହଜ ନୁହେଁ। ମାଆ କାଳିକାଙ୍କ ମହିମା ନଥିଲେ ଅଗ୍ନିଦଣ୍ଡ ନାଚ କରିପାରିବେ ନାହିଁ। ଜୟ ମାଆ ଦଣ୍ଡକାଳୀ, ସମସ୍ତଙ୍କର ମଙ୍ଗଳ କରେ ମାଆ। ମାଆ ଦଣ୍ଡକାଳୀ ଜୀବନ୍ତ କାଳୀ, ବହୁତ ଶକ୍ତିଶାଳୀ। ଦର୍ଶକ ବନ୍ଧୁ, ଥରୁଟିଏ ଭାବିଲେ ଚୈତ୍ର ମାସରେ ଟାଇଁ ଟାଇଁ ଖରା, ମାଟି ରୋଡ଼ ତାତି ଯାଉଥିବ। ଆମର ଦଣ୍ଡୁଆ ଭାଇ ମାଆ କାଳୀଙ୍କୁ ଧରି ଖାଲି ପାଦରେ 20-30 କିଲୋମିଟର ଚାଲନ୍ତି, ଏବଂ ତାଠୁ ବି ଅଧିକ କିଲୋମିଟର ଚାଲନ୍ତି। ପାଣି ଟୋପେ ପିଇବେନି, ଧୂମ୍ପ ଢୁଙ୍କିବେନି, ସେମିତି ମାଆଙ୍କୁ ଧରି ଚାଲୁଥିବେ।